ଆମେ ଆଜି ପହଞ୍ଚିଥିଲୁ ରଙ୍ଗିଆପାଳ ପ୍ରାଥମିକ ବିଦ୍ୟାଳୟରେ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପଞ୍ଚାୟତର ଏକ ସ୍କୁଲ, ଛୋଟିଆ ସ୍କୁଲ। ଏଇଭଳି ଅବସ୍ଥା ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ କାଦୁଅ ମାଦୁଅ ଅବସ୍ଥା, ଘାସ ଗୋଟି ଉଠିଯାଇଛି, ସଫାସୁତୁରା ନାହିଁ। ଏଇଭଳିଆ ସ୍କୁଲରେ ଆଜି ସ୍ୱାଧୀନତା ଦିବସ ପାଳନ କରୁଥିଲେ ଛୋଟ ଛୋଟ ପିଲାମାନେ। ସାର୍ ବି ଥିଲେ, ସମସ୍ତେ ଥିଲେ, କିନ୍ତୁ ଏ ସ୍କୁଲରେ ଆଜି ଶିକ୍ଷା ଅବସ୍ଥା ଏତେ ଅବ୍ୟବସ୍ଥାରେ ଅଛି ଯେ ତାକୁ କେହି ଅନଉ ହିଁ ନାହାନ୍ତି। ଆଜି ଏଇଭଳି ଅବସ୍ଥାରେ ପାଳନ ହୋଇଥିଲା ସ୍ୱାଧୀନତା ଦିବସ ଆମର ଏଇ ସ୍କୁଲଟିରେ। ଘର ନାହିଁ, ଘର ଭାଙ୍ଗିଗଲାଣି ସମ୍ପୂର୍ଣ୍ଣ ଭାବରେ। ଏଇ ସ୍କୁଲର ଅବସ୍ଥା ହିଁ ନାହିଁ। ଛୋଟ ପିଲା ପାଠ ପଢ଼ୁଛନ୍ତି। ସ୍କୁଲଟି ବର୍ତ୍ତମାନ ଦେଖନ୍ତୁ ଗାଈ ଗୁହାଳ ପାଲଟି ଯାଇଛି, ଗୋବର ଫୋବର ପଡ଼ିଛି। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଛୁଆ ଆଜି ଅଛନ୍ତି। ତାକୁ ପ୍ରଶାସନ ଟିକେ ଅନଉନାହାନ୍ତି, କେହି ଅନଉନାହାନ୍ତି। ଏ ଆମ ଅଙ୍ଗନବାଡ଼ି କେନ୍ଦ୍ର ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ବି ସେଇଠି ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ସ୍କୁଲଟି ଅଛି। ଗୋଟିଏ ମାତ୍ର ଘର, ଗୋଟିଏ ଘର ଭିତରେ ଏଇ ଘର ଭାଙ୍ଗିଗଲାଣି। ଗୋଟିଏ ଘରେ 60 ପିଲା, 2 ଜଣ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ରଙ୍ଗିଆପାଳ। ଏଇ ସ୍କୁଲରେ ବର୍ତ୍ତମାନ ଯେଉଁ ଅବସ୍ଥା, କ୍ଲାସରୁମ୍ ଗୋଟିଏ, ପିଲା 60, 2 ଜଣ ଶିକ୍ଷକ, ରୋଷେଇ ଘର, ୱାଲ୍ ନାହିଁ। ଦେଖନ୍ତୁ କେଉଁ ଭଳିଆ ଗାଈ ଗୋବର ହେଇ ପଡ଼ିକି ରହିଛି ସ୍କୁଲଟି। ଏଭଳି ଅବସ୍ଥା, ପ୍ରଶାସନ ଟିକେ ଆମେ ଅନୁରୋଧ କରୁଛୁ, ଯଦି ଟିକେ ସରକାରୀ ସହାୟତାରେ ସ୍କୁଲର ଉନ୍ନତି ହୋଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। କିଭଳି ଅବସ୍ଥା ଦେଖନ୍ତୁ, ଗାଈ ଗୋବର ଖତ ହେଇକି ପଡ଼ିଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ପିଲାମାନେ ଆମର ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କେତେ କଥା, କେତେ ନ୍ୟୁଜ୍ ଆସୁଛି, କୌଣସି ଲୋକ କେହି ଅନଉନାହାନ୍ତି ଏଠିକି। ଟିକେ ସମସ୍ତେ ଅନେଇ ଏ ସ୍କୁଲର କେମିତି ଡେଭଲପମେଣ୍ଟ କରିବା। ଛୋଟ ଛୋଟ ମାନେ ଏଇ ଯେଉଁ ନଳକୂଅ ଅଛି, ନଳକୂଅରେ ଗାଧଉଛନ୍ତି, ପାଣି ପିଇବା ପାଇଁ ଏଇଟା ପିଲାଙ୍କ ପାଇଁ ହେଇଛି, କିନ୍ତୁ ଏଠି ଲୋକ ଗାଧଉଛନ୍ତି। କାଦୁଅ ମାଦୁଅରେ ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି।